ଆଜି ସୃଜନୀ ଭୁବନେଶ୍ୱର ପ୍ରଥମ ରାଜ୍ୟସ୍ତରୀୟ ନାରାୟଣ ନାଟ୍ୟ ମହୋତ୍ସବ ପାଳନ କରୁଛି। ବିଶିଷ୍ଟ ନାଟ୍ୟକାର, କଳାକାର, ନିର୍ଦ୍ଦେଶକ, କବି, ସଂଗଠକ ସ୍ୱର୍ଗତ ନାରାୟଣ ଚନ୍ଦ୍ର ରାଇମାପାତ୍ରଙ୍କ ସ୍ମୃତିରେ ଆଜିର ଏହି ନାଟ୍ୟ ମହୋତ୍ସବ ଅନୁଷ୍ଠିତ ହେଉଛି। ଏଥିରେ ଭୁବନେଶ୍ୱରର ପ୍ରତିଷ୍ଠିତ 8 ଗୋଟି ନାଟ୍ୟ ଅନୁଷ୍ଠାନ ଅଂଶଗ୍ରହଣ କରୁଛନ୍ତି ଏବଂ ପ୍ରତ୍ୟେକ ଦିନ 2 ଗୋଟି ନାଟ୍ୟ ପରିବେଷଣ ହେବ ଏବଂ ଓଡ଼ିଶାର ସୁନାମଧନ୍ୟ ପ୍ରତିଷ୍ଠିତ 8 ଗୋଟି ଅନୁଷ୍ଠାନ ଏଥିରେ ଅଂଶଗ୍ରହଣ କରିବେ ଏବଂ ଏଥିରେ ପ୍ରତ୍ୟେକ ଦିନ ଆମର ନାଟ୍ୟ ଜଗତର ସୁଦକ୍ଷ କଳାକାର ନିର୍ଦ୍ଦେଶକମାନେ ଏଥିରେ ଅଂଶଗ୍ରହଣ କରୁଛନ୍ତି, ଯେଉଁମାନଙ୍କୁ ଆମେ ସମ୍ମାନିତ କରୁଛୁ। ପ୍ରତ୍ୟେକ ଦିନ ଆମେ ସମ୍ମାନିତ କରୁଛୁ ସୁଦକ୍ଷ କଳାକାର ନିର୍ଦ୍ଦେଶକ ନାଟ୍ୟକାରମାନଙ୍କୁ। ଆଜି ଡିସେମ୍ବର 11 ତାରିଖରୁ ଡିସେମ୍ବର 14 ତାରିଖ ପର୍ଯ୍ୟନ୍ତ ଏହି ନାଟ୍ୟ ମହୋତ୍ସବ ଚାଲିବ। ପ୍ରତ୍ୟେକ ଦିନ 2 ଗୋଟି ନାଟ୍ୟ ଅନୁଷ୍ଠାନ ତାଙ୍କ ନାଟକ ପରିବେଷଣ କରିବେ ଏବଂ ଏହାର ଅବଧି ରହିବ 5:30ଟାରୁ ରାତ୍ର 9:30 ପର୍ଯ୍ୟନ୍ତ, ଗୋଟିଏ ନାଟକର ଅବଧି 2 ଘଣ୍ଟା ରହିବ। ଏବଂ ଆମେ ଏଥିରେ ଅନୁରୋଧ କରୁଛୁ ସମସ୍ତ ନାଟ୍ୟପ୍ରେମୀମାନଙ୍କୁ ଏଠି ବହୁ ସଂଖ୍ୟାରେ ଯୋଗ ଦେଇ ଏହି ନାଟ୍ୟ ଉତ୍ସବକୁ ସଫଳତା କରିବେ ଏବଂ ଏହା ସହିତ ସୃଜନୀ ଅନୁଷ୍ଠାନ ଏବଂ ଆଜିର ନାଟ୍ୟ କଳାକାରମାନଙ୍କୁ ଉତ୍ସାହିତ କରିବା। ଏବେ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।